ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ମଞ୍ଜୁଲତା ରାଉତ। ମୋ ଘର ବାଲିଆପାଳ, ଖବରାପାଳ। ଆଜିକାଲି ସମାଜରେ ଯେଉଁ ବାପା ମା ପ୍ରତି ଅନ୍ୟାୟ ଅତ୍ୟାଚାର ପୁଅ ବୋହୂମାନଙ୍କର ବଢ଼ି ଚାଲିଛି, ତାହାରି ଉପରେ ମୋର ଏ କବିତାଟି। ମୁଁ ଭାବୁଛି ସେମାନେ ନିଶ୍ଚୟ ସଚେତନ ହେବେ, କାହିଁକି ନା ପିତାମାତା ଆମକୁ କେତେ କଷ୍ଟ କରିକି ବଢ଼େଇଥାନ୍ତି, ସେ କେବଳ ସେଇମାନେ ହିଁ ଜାଣିଥାନ୍ତି। କିନ୍ତୁ ଆଜିକାଲି ଯୁଗରେ ଯେଉଁ ଅନାଦର ବଢ଼ି ଚାଲିଛି, ବୃଦ୍ଧାଶ୍ରମରେ ଯାଇକି ରହୁଛନ୍ତି ବାପା ମା, ସେଇଟା କେତେ ଦୂର ସତ୍ୟ ଆପଣମାନେ ହିଁ କହିବେ। ଗୀତଟିର ନାଁ ହେଉଛି ପିତା ମାତା। ପିତା ମାତା ଆମ ଗୁରୁ ଗରିଆନ, ଭକ୍ତିର ତଟିନୀ ଧାରା। ତାଙ୍କ ମମତାର ପର୍ବତ ସେମାନେ, ଆକାଶର ସୂର୍ଯ୍ୟ ତାରା। ଆମ ପ୍ରତି ଅଛି ସତ୍ ଚିନ୍ତା ତାଙ୍କ, ଅମୃତ ମମତା ବାଣୀ। ଝରି ଆସେ ହୃଦୁ ନିରନ୍ତର ସଦା, ଆମେ ପାରୁଥାଉ ଜାଣି। ଆମ ପାଇଁ ଅଛି ହିତ ଉପଦେଶ, ଅସରନ୍ତି ଆଶୀର୍ବାଦ। ଗଢ଼ନ୍ତି ସେ ଦୁହେଁ ଉଦ୍ଦେଶ୍ୟ ମହତ, ନଥାଏ ମନରେ ଖେଦ। ରଖିଛନ୍ତି ସେ ଯେ ହୃଦୟ ମଧ୍ୟରେ ଆଶୀର୍ବାଦ ଯେ ଅମୃତ। ଅଜାଡ଼ି ଦିଅନ୍ତି ମସ୍ତକେ ଆମର, ନ ରଖି ମନରେ ଦ୍ୱନ୍ଦ୍ୱ। ଅଭୁଲା ତାଙ୍କର ନୀତି ଶିକ୍ଷା ସବୁ, ଭୁଲିକି ପାରିବ କିଏ? ଚରିତ୍ର ଗଢ଼ନ୍ତି, ଶିକ୍ଷା ବି ଦିଅନ୍ତି, ସୁଖ ବି ଦିଅନ୍ତି ସିଏ। ତାଙ୍କ ହିତବାଣୀ ଗଢ଼ି ଦିଏ ଆମ ଅସଜଡ଼ା ଜୀବନକୁ। ବୁଝି ବି ପାରୁଛେ, ନ ବୁଝି ପାରୁଛେ ପିତାମାତାଙ୍କ ଦାନକୁ। ଧନ୍ୟ ହେବା ଆମେ, ପୋଛିଦେବା ଯଦି ତାଙ୍କ ଦୁଇ ଆଖି ଲୁହ। ଦୁଃଖ କଷ୍ଟ ତାଙ୍କ ହୋଇଯିବ ଦୂର, ସୃଷ୍ଟି ହେବ ମଧୁମୟ। ନମସ୍କାର।